ସୁପ୍ରଭାତମ୍ ପିଲାମାନେ। ଆଜି ଇତିହାସ ଓ ରାଜନୀତି ବିଜ୍ଞାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେ ଜାଣିଛେ, ଇଂରେଜମାନେ ଭାରତକୁ କେବଳ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଆସିଥିଲେ। କିନ୍ତୁ ସେମାନେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଆସିଥିଲେ ମଧ୍ୟ ଧୀରେ ଧୀରେ ନିଜର ରାଜନୈତିକ ପ୍ରଭାବ ବିସ୍ତାର କରିବା ପାଇଁ ଲାଗିଲେ ଓ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଉଦ୍ୟମ କଲେ। ଯେମିତି କହନ୍ତି, ଅଙ୍ଗୁଳି ପ୍ରବେଶରୁ ବାହୁ ପ୍ରବେଶ, ସେଇଭଳି ଚତୁର ଇଂରେଜମାନେ, ସେମାନେ ଆସିଥିଲେ କେବଳ ବାଣିଜ୍ୟ ଉଦ୍ଦେଶ୍ୟରେ, କିନ୍ତୁ ଭାରତର ଧନରତ୍ନ ଲୋଭ ତାଙ୍କୁ ଗ୍ରାସ କରିଥିଲା ଓ ସେମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିଲେ ମଧ୍ୟ ସାମ୍ରାଜ୍ୟ ବିସ୍ତାର କରିବାକୁ ଲାଗିଲେ। ଭାରତୀୟମାନଙ୍କୁ ଶୋଷଣ କରି ସେମାନଙ୍କର ସମସ୍ତ ଧନ ସମ୍ପତ୍ତି ଇଂଲଣ୍ଡକୁ ବୋହି ନେବାକୁ ଉଦ୍ୟମ କଲେ। ଇଂରେଜ ସରକାରଙ୍କର ପ୍ରିୟାର ପ୍ରତି ତୋଷଣ ଭାବ, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ସର୍ବୋପରି ଭାରତୀୟମାନଙ୍କ ପ୍ରତି ଦୁର୍ବ୍ୟବହାର ଭାରତୀୟମାନଙ୍କ ମନରେ ଇଂରେଜମାନଙ୍କ ବିରୁଦ୍ଧରେ ଅସନ୍ତୋଷର ନିଆଁ ଜଳିବାକୁ ଲାଗିଲା। 1857 ମସିହାରେ ହିନ୍ଦୁ ମୁସଲମାନ ସିପାହୀମାନେ ଏକତ୍ରିତ ହୋଇ ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କ ନେତୃତ୍ୱରେ ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହ ଘୋଷଣା କଲେ, ଯାହା 1857 ମସିହାର ସିପାହୀ ବିଦ୍ରୋହ ନାମରେ ନାମିତ। ଏହି ମହାନ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ମଧ୍ୟ ଅଭିହିତ। ଇଂରେଜମାନଙ୍କର ଶକ୍ତି ଦ୍ୱାରା ବିଦ୍ରୋହକୁ ଦବାଇ ଦିଆଯାଇଥିଲା। ଭାରତୀୟମାନଙ୍କର ଅସନ୍ତୋଷର ସୂଚନା ପାଇ ଇଂରେଜ ସରକାର ଭାରତରେ କେତେକ ଶାସନ ସଂସ୍କାର ଆଣିବା ପାଇଁ ଚାହିଁଲେ। 1858 ମସିହାର ଭାରତ ଶାସନ ସମ୍ପର୍କିତ ଘୋଷଣାନାମା। ସିପାହୀ ବିଦ୍ରୋହର ଅବସାନ ପରେ 1858 ମସିହାରେ ଇଂଲଣ୍ଡର ରାଣୀ ଭିକ୍ଟୋରିଆଙ୍କ ନାମରେ ଏକ ଘୋଷଣାନାମା ପ୍ରକାଶ ପାଇଲା। ଏହି ଘୋଷଣାନାମା ବଳରେ ଭାରତୀୟ ପ୍ରଜାମାନେ ବ୍ରିଟିଶ ସାମ୍ରାଜ୍ୟର ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ବ୍ରିଟିଶ ପ୍ରଜାମାନଙ୍କ ପରି ସେ ସମାନ ଅଧିକାର ଉପଭୋଗ କରିବେ। ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଭାରତୀୟମାନେ ସରକାରୀ ଚାକିରିରେ ନିଯୁକ୍ତି ପାଇପାରିବେ। 1861 ମସିହା ଭାରତୀୟ ପରିଷଦ ଆଇନ ପଢ଼ିବା। ଏହି ଆଇନ ବଳରେ ଭାରତ ସରକାରଙ୍କର ଏକ ଇମ୍ପେରିଆଲ ବିଧାନ ପରିଷଦ ଗଠନ କରାଗଲା। ଏହାର ସଦସ୍ୟମାନେ ଭାଇସରାୟଙ୍କ ଦ୍ୱାରା ମନୋନୀତ ହେଲେ, ଯାହାଫଳରେ ଖ୍ୟାତି ସମ୍ପନ୍ନ ଭାରତୀୟମାନେ ଆଇନ ପ୍ରଣୟନ ପାଇଁ ଅଧିକ ସୁଯୋଗ ମଧ୍ୟ ପାଇପାରିଥିଲେ। 1892 ମସିହାର ଶାସନ ସଂସ୍କାର ଆଇନ ଯେଉଁ ଉଦ୍ଦେଶ୍ୟରେ ପ୍ରଣୟନ ହୋଇଥିଲା, ତାହାର ସଫଳ ରୂପାୟନ ହୋଇପାରିଲା ନାହିଁ ବୋଲି ତତ୍କାଳୀନ ଭାଇସରାୟ ଲର୍ଡ଼ ରିପନ୍ ପ୍ରକାଶ କରିଥିଲେ। ଭାରତୀୟମାନଙ୍କ ଦାବିକୁ ଇଂରେଜ ସରକାରଙ୍କ ନିକଟରେ ଉପସ୍ଥାପନ କରି ଭାରତରେ ସ୍ୱାଧୀନତା ଆଣିବା ପାଇଁ 1885 ମସିହାରେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ଙ୍କ ଉଦ୍ୟମରେ ଭାରତୀୟ ଜାତୀୟ କଂଗ୍ରେସ ସୃଷ୍ଟି ହେଲା। ତାହେଲେ ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ଗଠନ ହୋଇଥିଲା। କଂଗ୍ରେସ ଦଳର ନେତୃବୃନ୍ଦ ପ୍ରାଦେଶିକ ବିଧାନ ପରିଷଦମାନଙ୍କର କ୍ଷମତା ବୃଦ୍ଧି ପାଇଁ ପ୍ରସ୍ତାବମାନ ଦେଲେ। 1892 ମସିହାରେ ଭାରତୀୟ ଶାସନ ସଂସ୍କାର ଆଇନ ବଳରେ ସର୍ବୋଚ୍ଚ ବିଧାନ ପରିଷଦ ଓ ବମ୍ବେ ଏବଂ ମାଡ୍ରାସ ପରି ପ୍ରାଦେଶିକ ବିଧାନ ପରିଷଦର ସଭ୍ୟ ସଂଖ୍ୟା ବୃଦ୍ଧି ସହିତ କ୍ଷମତାର ପରିସର ମଧ୍ୟ ବୃଦ୍ଧି ଘଟିଥିଲା। ପିଲାମାନେ, ବର୍ତ୍ତମାନ ଆମେ କିଛି ପ୍ରଶ୍ନ ଲେଖିବା। କେତେ ମସିହାରେ ଇଂଲଣ୍ଡର ରାଣୀ ଭିକ୍ଟୋରିଆଙ୍କ ନାମରେ ଘୋଷଣାନାମା ପ୍ରକାଶ ପାଇଲା? ସିପାହୀ ବିଦ୍ରୋହ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା?